हेलो गाइज वेलकम बैक टू अनदर वीडियो। आशा करछ आपन माने भलो अछंदी। वर्तमान ब्लॉगिंग स्टार्ट हेछि अलगा चैनल रु, प्रशांत चैनल रु, तेणु करी गोल्डन प्रशांत चैनल रु। आज आम बाहर जानते आज रज पर्व तो मझी रज। आज आम जाऊ बहुत दूर को जो केन्दर जिले में जो सीताबीन सीताबीन जात्रा आमर आज बोध फास्ट जात्रा कि सेकंड सेकंड जहाँ भी हो बर्तमान जात्रा आम आरंभ कर देचु। जोठे हमर सीताबिंद कहले हमर जोठे हमर लवकुश जन्मस्थान से जाकु जाउचु तो ऐतिहासिक स्थान। तो आम साथी अच्छे चार पांच जन अच्छा बाबुली भाई मुझे देखे देवे आम जंगल किसी विश्राम देखुवे आम हूँ घर हूँ गहिरा येपट देखिए आसलु जेहेतु खरार आम फाटीगला तेणुक विश्राम जहाँ मिले वर्तमान वीडियो अपलोड हम आप जारी रही था जात्रा रे देखिया मजा करिया एंजॉय करिया एंजॉय करिया तो खरा तो बहुत खरा जो रेट होची तो टेंपरेचर पता है 45 रु 50 भाव होची टेंपरेचर मतलब लाज माइनस से सेती बड़ो जिंस हमर कोनटा कोन जोर दी कह दे जोर कोन गच्छ बड़ो भलो से कहला ने गच्छ ही हमर जीवन ताले पानी कोन ताले हाउ ठीक अछि। पहुँचवाक जाऊ अति निकट अवस्थित हो गलु माँ गटंगा ठाकुराणी मंदिर बर्तमान किसी समय मध्य वेलकम गेट मिल जा फाइनाली आम गटंगा तारिणी पीठ बर्तमान माँ को पीठ से पहुँच सारी ये वेलकम गेट आशीर्वाद आम बर्तमान प्रचंड खरा हेतु जात्रीगण सब हंतसंत हो गले तेणुक सब गच्छ पत्र जो देखुं से बस पड़ भाई मान पंचर मत पेली पेली जा अति दुखर कथा फाइनाली आम जगतर राणी माँ तारिणी को निकटस्थ हो गलु आम फाइनाली तो देखिपे ये आज हूँ संक्रांति संक्रांति में सब भक्तगण सब भिड़ जारी रही खरारे लगुच माँ को बहुत बड़ बड़ भक्त सब आई हम भी माँ तारिणी पाखे प्रबल भिड़ जमी बर्तमान भक्त भिड़ अच्छा माँ को लंच टाइम हो बंद अच्छे घटंगा तारिणी माँ तारिणी झील पिला सुनरी बंजी धरती बिलर आसला भाया लगे ठीक बिलर आस जो नाची तो हेलो गाइस हाय मु देखा हो नहीं तो गाइस फाइनली आम पहुंचे सीताबिंज तो यहाँ हूँ केन्दूर जिलार आम घटना ब्लक अवस्थित सीताबिंज आठ सीतामर प्रभु राम माता सीता बहुत किसी स्मरणीय स्थान अच्छी जगह अच्छी
ଏବଂ ଆମ ଲବକୁଶ ଏଠି ଜନ୍ମଗ୍ରହଣ କରିଥିଲେ ବୋଲି ଆମେ ବିଶ୍ୱାସ କରୁ। ଆଗରୁ ଯାହା ଆମେ ଶୁଣିଥିଲେ ଦେଖିପାରୁଥିବେ ହଜାର ହେଉଛି ମଧ୍ୟ ଭିଡ଼ ରହିଛନ୍ତି, ଯେହେତୁ ଆମର ଏଇଟା ହେଉଛି ପ୍ରତିବର୍ଷ ଜୁନ୍ 14 ରଜ ସଂକ୍ରାନ୍ତି ଦିନ ଏଇଠି। ଆଗରୁ ତ ପ୍ରଥମେ ଗୋଟେ ଦିନ ହେଉଥିଲା ଯାତ୍ରା, ଆଗ ତିନି ଦିନ ରହୁଛି, ସେକେଣ୍ଡ ଡେ ଦୂରଦୂରାନ୍ତରୁ ଭକ୍ତମାନେ ଦର୍ଶନ ପାଇଁ ଆସିଛନ୍ତି। ଭୁଲ ନା ଦେଖିପାରୁଥିବେ ବହୁତ ସଂଖ୍ୟାରେ ଲୋକମାନେ ମଧ୍ୟ ଯାତ୍ରାରେ ଅବସ୍ଥିତ ଅଛନ୍ତି, ଆଉ ଏଇ ହେଉଛି ସେ ବଡ଼ ବଡ଼ ପଥର ଯେଉଁଥିରେ କି ଆମ ମାତା ସୀତା ପ୍ରଭୁ ଶ୍ରୀରାମ ମଧ୍ୟ ଆସିଲେ, ବହୁତ ଅଛି ଚାଲିବା ପାଇଁ ବାଟ ମଧ୍ୟ ପାଉନୁ, ମାତ୍ର 4 ବାଜିଛି, 5 ମଧ୍ୟରେ ଇଏ ଚାଲିବା ପାଇଁ ବାଟ ହିଁ ପାଇବେନି, ଏବଂ ରାସ୍ତା ମଧ୍ୟ ପୁରା ବ୍ଲକ୍ ହେଇଯିବ। ଯେତିକି ଲୋକ ଯେଉଁ ଆସିଛନ୍ତି ଏବେ 5-6 ମଧ୍ୟରେ ଚାଲି ବି ପାରିବେନି, ଏଠି ମଧ୍ୟରେ ଆମେ ଯେତିକି ଚାଲିପାରିବୁ ଆହୁରି ବହୁତ ଦେଖେଇବୁ। ଇଏ ଦେଖୁଥାନ୍ତୁ ବଡ଼ ବଡ଼ ପଥର, ତାରି ଭିତରେ ଆମେ ଯେତିକି ଶୁଣିଛେ ତାରି ଭିତରେ ରାମ ଲକ୍ଷ୍ମଣ ଏବଂ ମାତା ସୀତା ବନବାସ କଲା ସମୟରେ ଏଇଠି କିଛି ଜାଗା ଅଛି, ଆମେ ଯେତିକି ଶୁଣିଥିଲେ ଦେଖିପାରୁଥିବେ। ଲୋକ ବେଲୁନି କିଣାରେ ବ୍ୟସ୍ତ, ବଡ଼ ବଡ଼ ପଥର ଇଏ ଯୋଗାଯୋଗ ଧରି ରହିଛି ଏବଂ ଦେଖିବାର ମଧ୍ୟ ଚାନ୍ସ ନାହିଁ। ବହୁତ ଜିନିଷ ଅଛି, ଅତି ପ୍ରବଳ ସଂଖ୍ୟାରେ ଯାତ୍ରୀମାନେ ମଧ୍ୟ ଆସୁଛନ୍ତି, ସେଟା ଦର୍ଶନ କରିବାକୁ ଚାହୁଁଥିଲେ ଯଦି ଏପଟେ ବାଟ ଅଛି। କଣ କହୁଛୁ, କଣ ମଙ୍ଗଳ ହଜିଗଲା, ଆଇ ଲଭ୍ ଏ ପିଲାଟି ଆମର ହଜିଯାଇଥିଲା, ବହୁତ ଖୋଜା ଖୋଜି ଗଲା ପରେ ପାଇଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମାନେ ବର୍ତ୍ତମାନ ଉପସ୍ଥିତ ହେଇଗଲେଣି, ଆଉ କିଛି ସମୟ ମଧ୍ୟରେ ଏଠି ଚାଲିବା ପାଇଁ ବାଟ ବି ପାଇବେ। ଲୋକଟା ବି ହସି ଦେଉଛି, ଆକ୍ଚୁଆଲି ବ୍ଲଗ୍ ଦେଖି ହସି ଦେଉଛନ୍ତି ବହୁତ। ଚାଲ ଭାଇ ଦୌଡ଼, ରୁମାଲ 10 ଟଙ୍କାରେ ରୁମାଲ ଗୋଟେ ଘରେ କି ମାଲ, ମୋର ପଥର ଦରକାର। Thank you.
କରୁଛି ହାଲୋ କୁଆଡ଼େ ଗଲେ ଯେ ମାଉସୀ ଦେଖିଲି ନୋ ରିଟର୍ନ ଆଫ୍ଟର୍ ହୋଲ୍ଡ ମୌସମ ବହୁତ ହଟ୍ ଅଛି ଦେଖିପାରୁଥିବେ ଅନେକ ପ୍ରକାରର ଲୋକ ଦର୍ଶକ ବନ୍ଧୁମାନେ ଆସିକିରି ଅନେକ କ୍ୟାମେରାଟା ଖାଲି ଝିଅ ଆଡ଼କୁ ଯାଉଛି କ'ଣ ପାଇଁ କ୍ୟାମେରାଟା ଖାଲି ଝିଅ ଆଡ଼କୁ ଯାଉଛି କ'ଣ ପାଇଁ ମାତ୍ର ଦେଢ଼ଶହ ଟଙ୍କା ଭାଇ ମାରିବେ ଆପଣ ଦୁଇଶହ ଟଙ୍କା ଚାଲେ ନଟେ ଏକ୍ସଚେଞ୍ଜ କରିପାରିବେ ଶହେ ଟଙ୍କା ଟଙ୍କା ଦେଇଦେବା ଆସଣ ଯାହା ଏଠି କିଛି ଗୋଟେ ପରମ୍ପରା ଚାଲିଛି ମୋତେ ଲାଗୁଛି କିଛି ଗୋଟେ ପ୍ରୋଗ୍ରାମ ଚାଲିଛି ମୋତେ ଆଦିବାସୀ ନୃତ୍ୟ କ'ଣ ଗୋଟେ ଚାଲିଛି ତାକୁ
ଲୋକ। ବାଟ ବି ଛାଡ଼ୁନି ଗରମରେ ସାରା ଜିନ୍ସ ପିନ୍ଧିକି ଆସିଲା। ୱା ଦିଦି ୱା ଦିଦି ଦିଦି ୱା ଦିଦି ଭାଇ କଣ କଣ ପୋଡୁଛ କାନ କାନ ପୋଡା ଯାଏ ନା ଆଉ କଣ ନିଜ ନିଜର ନାମ ଲେଖେଇ ପାରିବେ ଏବଂ ନିଜ ଗାର୍ଲଫ୍ରେଣ୍ଡ ମୋର ଚଢିଗଲେ ଭିକାରୀ ଗୋଟା ବେ ପଇସା ନାହିଁ ରଜ ପାନ ପାଇଁ ପଶିବ ପଶିବ ଠେସ ମାରିକି ପଶିବ ଆଉ ପଛରେ ଯୋଉ ଠେସ ଦିଆହେଉଛି ସେଟା ରହିଗଲା ରହିଗଲା ଭେରି ଗୁଡ୍ ଆମେ ହେଲା।
ଗୋଟା ଖାଇପାରିବି। ସାର୍ ନିଆବାଲା ନାହିଁ, ନିଆବାଲା ନିଆବାଲା ବି ଅଛି। ସାର୍ ନିଆବାଲା ଗୋଟେ ଦେଇଥାନ୍ତ ନା ଜଳେଇକି ଗୋଟେ। ବାଡ଼ା ସବୁ ଭାଇ ରବର ମିଶେଇଛ ନା କ'ଣ? ମୋ ସାଡ଼ା ରବର କାଟିକି ପକଉଛ ନା କ'ଣ? ମୋ ସାର୍ ବହୁତ କିଛି ମିଶେଇଲେଣି, ରଜପାନ ବହୁତ ନିଶା ହବ। ଡାଳ ସବୁ ଖାଇଦେବା ବୁନ୍ଦୁ ଲାଗି ପୁରା ସ୍ପେଶାଲ ରଜ ପାନ ଖାଉଛନ୍ତି। ପାନ ହାପି ରଜ, ହାପି ରଜ ଭାଇ ହଉ ନାଇଁ ନା ଭାଇ ଭାଇ ଠିକ ରଜ ପାନ ଖାଉଛି। ପକଡ଼ ଆସିବୁ ସୁନ୍ଦର ଭାବେ ଧୂଳି ଉଡ଼ିଲା। ପଛଟା ଫମ୍ପା ହେଇଗଲା, ଯେଉଁ ରେଟ୍ରେ ଫୁଙ୍କୁଛନ୍ତି କି କରୁଛନ୍ତି ବୁଝୁଛି, ଯେମିତି ଗୋଟେ ଫମ୍ପା ସୁବିଧା ଭଳିଆ। ତ ଆପଣଙ୍କ ଭାଇମାନେ ଦେଖିପାରୁଛି ପୁରାତନ ଲିପି ସୀତା ବିଞ୍ଚ ଆଜ୍ଞା ଆଜ୍ଞା ଅପର ଯିବା ପୁରା ଏପଟ ରହିଛି ନା ପଥରଟା କ'ଣ ଲାଗୁଛି ତମେ? ଆଉ କିଛି ଗୋଟେ ଲାଗୁଛି କି? ଭେରି ଭେରି ବଡ଼ ବଡ଼ ପଥର ହେ, ଭେରି ଭେରି ଫଟୋ ଲୋ କ୍ୟାମେରା ବ୍ୟସ୍ତ ଭାଇ କଣ୍ଟିନ୍ୟୁ। ଆଚ୍ଛା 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 ଚାଲୁ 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 ଆଜି ସେଲ୍ଫି ନେବାର ଅଛି କି ଭାଇ? ଆମକୁ କଳା ହେ ଏଇଟା ପୁରାତନ କି ଭଣ୍ଡାର ଗୋଟେ କୁହାଯାଏ, ଯେତିକି ଶୁଣିଛୁ ଏଇଟା ବିଗ୍ ପଥର ଗୋଟେ ପଥର ବୋଲେ ମସ୍ତ ବଡ଼ ବଡ଼ ପଥର, ଏଇଟା ହେଉଛି ତାର କବାଟ ବୋଲି ଆମେ ଶୁଣିଛୁ। ଆର ଭିତରେ ସୁନା କହଣା ହୀରା ଫେରା କ'ଣ ସବୁ ଅଛି ବୋଲି ଆମେ ଶୁଣିଛୁ, କିନ୍ତୁ କ'ଣ ଅଛି ଖୋଲିଲେ ଦେଖିଲେ ଜଣାପଡ଼ିବ। କାଲି ପର୍ଯ୍ୟନ୍ତ ଆସିକି ଖୋଲିବା ଆଉ। ହଉ ଚାଲ, ଚାବିଟା ସେଠି ମଉସା ପାଖରେ ଅଛି, ତାକୁ ମାଗିବା ଆଉ। ଆଚ୍ଛା ଆଚ୍ଛା ମାଗିବାକୁ ପଡ଼ିବ ନା?
କଣ କଣ ସୀତାବିନ୍ଦ ଯେତେବେଳେ ରାସ୍ତା ଆସିଲେ ପାଖରେ ଆସିଲେ ଭଲ ହେଇନଥାନ୍ତା କଣ ପାଖରେ ସୀତାବିନ୍ଦ ପାଖରେ ଯଦି ପଳେଇଥାନ୍ତା ପଦଟା ଆଗ ଲକ୍ଷ ନୂତନ ବ୍ରାଞ୍ଚ କରିବା କଥା କି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଥିଲା ଆସିକି ନିଜ ନିଜ ଇଏରେ ଦେଖିପାରନ୍ତି ଇଏ ହେଉଛି ଆମ ରତ୍ନ ଭଣ୍ଡାର ବୋଧେ କିସ କହନ୍ତି ଏଇଟାକୁ ଏଡ଼େ ବଡ଼ ପଥରଟା ଦେଖୁ ତ ରାଗ କ'ଣ ସେ ଗଛ ଉପରେ ସେ କାଟିବ ମାଡ଼ି ବସିଛି କାହା ବୋଧେ ମାରି ହେବ ଦେଖିପାରୁଛ ଇଏ ସବୁ ପଥର ଉପରେ ପଥର ସବୁ ଲଦା ହେଇଛି ଆପଣମାନଙ୍କୁ ଲାଗିବ ଯେମିତି ଇଏ ଗଳି ପଡ଼ିବ ବୋଧେ ଏଇ ଏବେ ଗଳି ପଡ଼ିବ ବୋଧେ ତଳେ କିନ୍ତୁ ନା ଇଏ କେବେ ଗଳିବନି କିଛି ପଡ଼ିବନି ଇଏ ସବୁ ଠାକୁରଙ୍କର ମାୟା ସବୁ ଇଏ ସବୁ ବହୁତ ପୁରାତନ ପଥର ସବୁ ରହିଛି ସେମିତି ସବୁ ହଲିବ ପୁରାତନ ଲିପି ସେ ଲେଖାଯାଇଛି ଏଠି ଚିତ୍ର କିଛି ଉଙ୍କାଯାଇଛି ଜାଣିପାରୁଥିବେ ଏଠି ନମସ୍କାର କରୁଛି ବହୁତ ପୁରାତନରେ ଏସବୁ ଚିତ୍ର ସବୁ ଉଙ୍କାହିକି ଅଛି ମୁଁ ଠିକ୍ସେ ଜାଣିନୁ ଆ ବିଷୟରେ ଏହା ଦେଖାଉଛି ଠିକ୍ସେ ଦେଖାହେଉନି କ୍ଲିଅର କିନ୍ତୁ ଏଥିରେ ଚିତ୍ର ଅଙ୍କା ହେଇଛି ଟିକେ ଟିକେ ଦେଖାହେଉଛି ଦୂରରୁ ଠିକ୍ସେ ଦେଖାହେଉଛି ଇଏ ହେଉଛି ସୀତାବିନ୍ଦ ସୀତାବିନ୍ଦ ଲିଙ୍କ କରୁଥିବେ ପ୍ରଭୁ ଶ୍ରୀରାମଙ୍କର କିଛି ସ୍ମୃତି ରହିଯାଇଛି ସେଠି ଅନେକ କିଛି ସ୍ମୃତି ଅଛି ସେପଟେ କିଛି ପୁରାତନ ଲିପି ମଧ୍ୟ ଲେଖାଯାଇଛି କି ସେ ଦେଖେଇବି ଆପଣଙ୍କୁ ତାପରେ ପଥରଗୁଡ଼ା ଯେମିତି ଆଗରୁ କିଏ ଥୋଇଦେଇଛନ୍ତି ଯେଉଁ ଅବସ୍ଥାରେ ଅଛି ସବୁ ଆଗରୁ ଯେମିତି ଥୁଆ ହେଇଛି ପଥରଗୁଡ଼ା ସେଇଟା ଏବେ ସବୁ ଅଛି କଣଟା ସରିଗଲା ତୋର ପୁଣି କଣ ଖତମ ହେଲା କହ ଗାଇଛି ଫାଇନାଲ ଆମର ଯାତ୍ରା ବୁଲିବା ସମାପ୍ତ ହେଇଯାଇଛି ତ କେମିତି ଲାଗିଲା ଯାତ୍ରା ଆମର ଅବସ୍ଥା ନାହିଁ ପିଲାମାନେ ଖାଇଦେଇକି ଆସିଲା ଆମେ କହିଲେ ପିଇଲେ ପିଏଟା ଗୋଟେ ସେପଟ ଗୋଟେ ହେଲେ ଦୁଇ ତିନିଟା ପିଲା ଖାଇଦେଇକି ପଳେଇଲେ ଗଦୁଳ ଖାଇବେ ନା କଦଳୀ ଆମେ ଖାଲି ଖାଲି ପିଇଛୁ ପାଣି ଆଉ କିଛି ନୁହେଁ ସୀତାବିନ୍ଦ ଯାତ୍ରା ବୁଲିବା ସମସ୍ତେ ହେଇଛି ପୁଣି ଦେଖା ହେବ ନେକ୍ସଟ ଇୟର କହିଲେ ଚବିଶ ମସିହା ଏଇ ଦିନ ଠିକ ଏଇ ସମୟରେ ଦେଖା ହେବ ରଜ ସଂକ୍ରାନ୍ତି ଆଗକୁ କହୁନ
ଘରେ ଦେଖିଥିବ ନା ଭାଇ? ବର୍ତ୍ତମାନ ଯାତ୍ରା ବୁଲିବା ସରିଯାଇଛି ଏବଂ ଆମେ ବର୍ତ୍ତମାନ ରିଟର୍ନ କରିବା ଘରକୁ ସନ୍ଧ୍ୟା 6:30 ପାଖାପାଖି ହେଇଗଲାଣି, ବହୁତ ଦୂର ଯିବାର ଅଛି। ଆଚ୍ଛା, ଆଉ ବହୁତ ଏନ୍ଜୟ ହେଲାଣି, ବହୁତ ଦେଖାଦେଖି ବି ହେଇଗଲା, ପିଆପି ଖିଆପିଆ ସବୁ ଯାହା କରିବା କଥା କରିଦେଲୁ। ଆଉ କ'ଣ କହିବା, ସରିଲା ତ ଯାତ୍ରା, ଆଉ ଏତିକି ତ କଥା, ଆଉ ଆଳୁ କ'ଣଟା କହିବୁ? ଆଉ କିଛି କହିବାର ନାହିଁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟାଟା, ବାଏ ବାଏ, ଟାଟା, ଗୁଡ଼ ନାଇଟ।